ତ ଆଜ୍ଞା ମାନେ ଜୁହାର, ମୁଁ ହେମନ୍ତ, ଆପଣଙ୍କୁ ସ୍ୱାଗତ କରୁଛେ ହେମନ୍ତ ଅପଡ଼େଟ୍ ଚ୍ୟାନେଲରେ। ତ ହଁ ଆଜ୍ଞା, ମାନେ ପୁରୀ ଯେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ପୁରୀ ତରଫରୁ ଗୋଟେ ପଦବୀଟା ପଳେଇ ଆସିଛି, ଯେଉଁଟାକି ଶିକ୍ଷା ସହାୟକ। ତ ଯଦି ଆପଣମାନେ ଏଇ ଚ୍ୟାନେଲକେ ସବସ୍କ୍ରାଇବ୍ ନେଇ କରି ତାହେଲେ ସବସ୍କ୍ରାଇବ୍ କରିଦେଉନ୍ ଆଉ ବେଲ୍ ଆଇକନ୍ଟା ଦବେଇଦେଉନ୍, କାହିଁକି ଏନ୍ତା ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ, ଲେଟେଷ୍ଟ ଜବ୍ ନ୍ୟୁଜ୍ ଗୁଡ଼ିକ ଆପଣ ପହେଲା ପାଇପାରିବେ। ତ ଦେଖମା, ଯେଉଁକି ଆଡ଼ଭର୍ଟାଇଜମେଣ୍ଟ ଫର୍ ଦ ପୋଷ୍ଟ ଶିକ୍ଷା ସହାୟକ, ତ ଶିକ୍ଷା ସହାୟକ ତରଫରୁ ପଦବୀଟା ଆସିଯାଇଛେ, ଯେନ୍ଟାକି ଶିକ୍ଷା ସହାୟକ ପୋଷ୍ଟ ହାଇସ୍କୁଲ କିମ୍ବା ଆଶ୍ରମ ସ୍କୁଲ କି ସେବାଶ୍ରମ ସ୍କୁଲ। ତ ଇଥିରେ ଯେନ୍ଟାକି ST ଆଉ SC, ତ ଏମାନଙ୍କର ଲାଗି ତାଙ୍କର ଉନ୍ନତି ଲାଗି ଏ ପୁରୀ ଡିଷ୍ଟ୍ରିକ୍ଟ ତରଫରୁ କଣ୍ଟ୍ରାକ୍ଚୁଆଲ ବେସିକ୍ସରେ ପଦବୀ ଗୁଡ଼ିକ ବାହାରିଛି। ତ କଣ୍ଡିସନ କେନ୍ତା, କ୍ୱାଲିଫିକେସନ୍ କେତେ ହେବାର କଥା, ମାନେ ପ୍ରୋସେସ୍ ସିଲେକ୍ସନ୍ କେନ୍ତା କରି ହେବା, କେତେ କେତେ ଭେକାନ୍ସି ଅଛେ, ବୟସ ସୀମା କାଣା, ତ ସେ ବିଷୟରେ ଆମେ ଏବେ ଦେଖମା। ତ ଯଦି ଆପଣ ଅଧିକ କିଛି ଜାଣିବାର ଅଛି ତାହେଲେ www.puri.nic.in ଆପଣ ଯାଇକରି ଦେଖିପାରିବେ। ତ ହଁ ଆଜ୍ଞା, ମାନେ ନେମ୍ ଅଫ୍ ଦ ପୋଷ୍ଟ ଆସିଛି, ଯେଉଁଟାକି ଟୋଟାଲ ଆସିଛି 31ଟା ପୋଷ୍ଟ। ତ ସେଥିର ଭିତରେ ଚାର ଭାଗରେ ତାହାକି ଭାଗ କରାଯାଇଛି, ଯେକି TGT ସାଇନ୍ସ, ତ ସେଇଟା ଅଛି UR, ଯେଉଁଟାକି ମେଲ୍ ଫିମେଲ୍ ମାନେ ଉଭୟ ଏଥିରେ ଆପ୍ଲାଏ କରିପାରିବେ। ତ ଚାରିଟା ପୋଷ୍ଟ, ST ଲାଗି ଗୋଟେ ପୋଷ୍ଟ, SC ପାଇଁ ଦୁଇଟା, ଆଉ SC ଲାଗି ନାହିଁ, ଟୋଟାଲ ଯେଉଁଟାକି 7ଟା ତ ଅଛି। TGT ଆର୍ଟ୍ସରେ ଅଛି 2ଟା UR ପୋଷ୍ଟ, ST 2ଟା ପୋଷ୍ଟ, SC ନାହିଁ, SCBC 2ଟା, 6ଟା। ତ +2 ISC ଯେଉଁଟାକି CT, ତ +2 ଫାଷ୍ଟ ଇୟର୍ ଯେଉଁଟାକି CT କରିଛନ୍, ତାହେଲେ ସେଇଟା UR ଲାଗି 3ଟା ଅଛି, ବାକି ସବୁ ଭେକେନ୍ସ ଯେଉଁଟାକି ନାଇଁନ। ତ +2 LA CT, ସେଇଟା ସେଥିରେ 5ଟା UR, ST 5ଟା, SC 5ଟା, ତ ଟୋଟାଲ 15ଟା। ତ ଏ ହିସାବରେ ମାତ୍ର ମାନେ 31ଟା ପଦବୀ ଯେନ୍ଟା ଆସିଯାଇଛେ। ତ ଜେନେରାଲ ଇଲିଜିବିଲିଟି, ତ ଇଲିଜିବିଲିଟି କାଣା କାଣା ଥିବାର କଥା, ମାନେ ଆପଣଙ୍କୁ 30/10/2019, ତ 30/10/2019 ସୁଦ୍ଧା 18-32 ଭିତରେ ହେଇଥିବାର କଥା। ତ ଏଜୁକେସନାଲ କ୍ୱାଲିଫିକେସନ୍ ହେଲା ଯେ +2 ସାଇନ୍ସ ଶିକ୍ଷା ସହାୟକ, ଆଉ +2 ଆର୍ଟ୍ସ CT ଶିକ୍ଷା ସହାୟକ। ତ ଇ ପଦବୀ ଯେନ୍ଟା ଅଛି, ତ ଯଦି ଆପଣ ମାନେ ହାଇଜର୍ ସେକେଣ୍ଡାରୀ, ତ ହାଇଜର୍ ସେକେଣ୍ଡାରୀ ଯେନ୍ଟାକି +2 ସାଇନ୍ସ କିମ୍ବା +2 ଆର୍ଟ୍ସ କରିଛନ୍, ତାହେଲେ ଇକ୍ୱିଭାଲେଣ୍ଟ ହେଇପାରିବେ ୱିଥ୍ ମାନେ ଆପଣ 50% ମାର୍କ ରଖିଥିବେ ସେଥିରେ, 2 ବର୍ଷ ଡିପ୍ଲୋମା ଇନ୍ ଏଜୁକେସନ୍ ଯେଉଁଟାକି CT ଆପଣ କରିଥିବାର କଥା। ତାର ନେଲେ କିମ୍ବା ସେଟା ନିକରି ବେଲେ ଆଉ ଗୋଟେ ଅଛି ଯେଉଁଟାକି +2 ସାଇନ୍ସ ଆଉ +2 ଆର୍ଟ୍ସ, ତ ହାଇଜର୍ ସେକେଣ୍ଡାରୀ ଯେଉଁଟାକି ଆପଣ 50% ମାର୍କ ରଖିଥିବେ, 2 ବର୍ଷର ଡିପ୍ଲୋମା ଇନ୍ ଏଜୁକେସନ୍ ଯେଉଁଟାକି ସ୍ପେଶିଆଲ ଏଜୁକେସନ୍ ଅଛି, ତ ସେ ସ୍ପେଶିଆଲ ଏଜୁକେସନ୍ଟା କରିଥିବେ ଯେନ୍ଟାକି RCI, ତ RCI ଗୋଟେ ମାନେ ସେଟା, ତ ତାର ସାଙ୍ଗେ ସାଙ୍ଗେ ଆପଣ ପାସ୍ ଇନ୍ ଦ ଓଡ଼ିଶା ଟିଚର୍ ଇଲିଜିବିଲିଟି, ତ ଯେନ୍ଟାକି OTET କାଟାଗୋରୀ ପହଲାଟା ଆପଣ କ୍ଲିଅର୍ କରିଥିବେ। ତାର ସହିତ ମୋଷ୍ଟଲି ଯେନ୍ଟାକି ଆପଣ MIL, ତ 10ମ ରେଜିନ୍ କ୍ଲାସ୍ X ରେଜିନ୍ ଆପଣ MIL ରଖିଥିବେ। ତ ଯେନ୍ଟାକି ଦେଖମା BA BED ଶିକ୍ଷା ସହାୟକ, BSc BED ସହାୟକ ଶିକ୍ଷା ସହାୟକ, ତ ସେଥିରେ ଅଛି ଯେ BA BED ଟିଚର୍ ଯେନ୍ଟାକି ଅଛି, ଯେନ୍ତାକି ଆପଣ ବ୍ୟାଚଲର୍ ଡିଗ୍ରୀ କରିଥିବେ ଆର୍ଟ୍ସ, BA BED ଲାଗି ତ ଆର୍ଟ୍ସ ବ୍ୟାଚଲର୍ ଡିଗ୍ରୀ କରିଥିବେ, ଅର୍ କମର୍ସ ଯେନ୍ଟାକି, ତ 2ଟା ସ୍କୁଲ ସବଜେକ୍ଟ ଆପଣ କରିଥିବା ରେକଗ୍ନାଇଜ୍, ଯେନ୍ଟାକି ୟୁନିଭର୍ସିଟିରେ ଆପଣ 50% ମାର୍କ ରଖିଥିବେ, ଆଉ SC ST OBC SC BC ଏମାନେ 45% ତାଙ୍କର ମାର୍କ ଥିବାର କଥା। ତ ସେଟାକି ତାପରେ BSc BED ଟିଚର୍, BSc BED କ'ଣ, ସେମାନେ ମୋଷ୍ଟଲି ଯେନ୍ଟାକି ସେମାନେ ବ୍ୟାଚଲର୍ ଡିଗ୍ରୀ ସାଇନ୍ସରେ ଏକା କ୍ଲିଅର୍ କରିଥିବେ ତାଙ୍କରଟା, ଆଉ CBZ PCM ମାନେ ରଖିଥିବାର କଥା ମୋଷ୍ଟ, ଯେନ୍ଟାକି ୟୁନିଭର୍ସିଟି ତାଙ୍କର 50% ମାର୍କ ରଖିଥିବେ, ଆଉ ST SC ST OBC SC BC ମାନେ 45% ମାର୍କ ରଖିଥିବାର କଥା। ତ ଏଥିରେ ଅଛି ଯେଉଁଟାକି ହାଇସ୍କୁଲ ଟିଚର OSST, ଯେଉଁଟାକି ଓଡ଼ିଶା ସେକେଣ୍ଡାରୀ ଟିଚର ଯେଉଁଟାକି ଇଲିଜିବିଲିଟି, ସେଟା OSST ସେଟା ଆପଣ କ୍ଲିଅର୍ କରିଥିବେ। ତାର ପରେ ପରେ ଆପଣ ଯେଉଁଟାକି ମୋଡ଼ ଅଫ୍ ଆପ୍ଲିକେସନ୍ ଆପଣ ରେଜିଷ୍ଟର୍ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ, ତ ଇ ଦ୍ୱାରା ଆପଣ ତାର ପୋଷ୍ଟ ମାନେ ପୋଷ୍ଟାଲ ଦ୍ୱାରା ଆପଣ ଏଇଟା ପଠେଇ ପାରିବେ ପୁରୀ ଯେଉଁଟାକି। ତ
13/12/2019 ସୁଦ୍ଧା ଆପଣ ଇଟା ପଠେଇଦେବେ ତାର ଆଗରୁ। ତ ହଁ ଆଜ୍ଞା, ମାନେ ଏତ୍କି ଥିଲା ତାର ମାନେ ନୋଟିଫିକେସନ୍ଟା। ତ ବାକି ଆପଣ ଯଦି ଆଉ କିଛି ଜାଣିବାର ଅଛି ତାର, ଯେନେକି ଆଟାଚେଡ୍ ସାର୍ଟିଫିକେଟ୍ ଗୁଡ଼ିକ କାଣା କାଣା ଲାଗ୍ବା, ତ ଏ PDF ଲିଙ୍କ ଦେଇଦେଇଥିମି। ତ ସେତିକି ଆପଣ ଯାଇକରି PDF ଡାଉନଲୋଡ଼୍ କରିକି ଆପଣ ସେଟା ଦେଖିନେବେ। ତ ଭିଡ଼ିଓ ଯଦି ଭଲ ଲାଗ୍ଲା ଆଜ୍ଞା ମାନେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ।